ଖୋର୍ଦ୍ଧା ସହରଠାରୁ 5 କିଲୋମିଟର ଦୂରରେ ପଡ଼େ ଜାଗୁଳେଇପାଟଣା, ଯେଉଁଠି ରହିଛି ପ୍ରଭୁ ଅନନ୍ତ ପୁରୁଷୋତ୍ତମ ଦେବଙ୍କ ପୀଠ। ଏଠାରେ ପୂଜା ପାଆନ୍ତି ଶ୍ରୀଜୀଉଙ୍କ ପୂର୍ଣ୍ଣ ବିଗ୍ରହ, ଅର୍ଥାତ୍ ହାତ ଗୋଡ଼ ଥିବା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଏଠାରେ ପୂଜା ପାଆନ୍ତି। ২০১৩ ମସିହାରୁ ଏହି ସ୍ଥାନକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମଧ୍ୟ ମିଳିଛି। ସେହିପରି 1980 ମସିହାରୁ ଏଠାରେ ଘୋଷଯାତ୍ରା ଆୟୋଜନ ହୋଇଆସୁଛି। ଗୋଟିଏ ରଥରେ ଚତୁର୍ଦ୍ଧା ବିଗ୍ରହ ବିଜେ କରି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ପ୍ରତି ଗୁରୁବାରେ ଜଗନ୍ନାଥ ମନ୍ଦିରକୁ ପ୍ରଭୁଙ୍କ ପାଖକୁ ଆସେ, ଆସେ ପ୍ରଭୁଙ୍କୁ ଦର୍ଶନ କରେ, ଦର୍ଶନ କରିସାରି ମୁଁ ଘରଯାଏ। ମୁଁ ଆଜକୁ 5 ବର୍ଷ ହେଲା ମୁଁ ପ୍ରଭୁଙ୍କ ପାଖକୁ ପ୍ରତି ଗୁରୁବାର ଆସୁଛି, ପ୍ରଭୁଙ୍କୁ ଦର୍ଶନ କରୁଛି, କରିସାରିକି ମୁଁ ଯାଉଛି। ମୁଁ ଗୋଟେ ଏମିତି ବାଟରେ ଯାଉଥିଲି, ଅସୁବିଧାରେ ପଡ଼ିଥିଲି, ତ ଅସୁବିଧାରେ ପଡ଼ିଲା ବେଳେ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ମୋ ଡାକ ଶୁଣିଥିଲେ, ମୁଁ ସେ ଅସୁବିଧାରୁ ସମ୍ମୁଖୀନ ହୋଇକି ମୁଁ ଆସିଥିଲି। ମୋର ଅଜୟ କୁମାର ରାୟ, ଘର ଜାଗୁଳିପାଟଣା। ଆଉ ଠାକୁରଙ୍କୁ ଦର୍ଶନ କରି ଆସିଥିଲୁ, ଠାକୁରଙ୍କୁ ବହୁତ ଖୁସି ଲାଗୁଛି। ଠାକୁର ପୂର୍ଣ୍ଣ ବିଗ୍ରହ 25ଟା ଅନନ୍ତ ପୁରୁଷ ଦେବଙ୍କ କୋଠି ନାହିଁ। ତାପରେ ଠାକୁର ବହୁତ ଦିନରୁ ରହିଛନ୍ତି, ମନ ବୋଧ ଲାଗୁଛି, ଭୋଜକୁ ଏମିତି ଜାଗା ବି କେଉଁଠି ନାହିଁ, ଖୁସି ଲାଗୁଛି ଆସିକି, ବହୁତ ଦର୍ଶନ କରି ଆସିଥିଲୁ। ଆଉ ଇତିହାସ ଅନୁଯାୟୀ ଇଂରେଜ ସରକାର ଗଜପତି ଦ୍ୱିତୀୟ ଦିବ୍ୟସିଂ ଦେବଙ୍କୁ କାରାଗାର ପଠାଇବା ପରେ ସେଠାରୁ ମୁକୁଳି ଆସି ବାବାଜୀ ରଘୁବୀର ଦାସଙ୍କ କୁଡ଼ିଆରେ ରହିଥିଲେ। ଦିନେ ରାତିରେ ମହାପ୍ରଭୁଙ୍କ ଚାଲିବା ସ୍ୱପ୍ନ ଦେଖିବା ପରେ ସେ ପୁରୀରୁ କାରିଗର ଡକାଇ ମହାପ୍ରଭୁଙ୍କ ହାତଗୋଡ଼ ଥିବା ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ। ସ୍ୱପ୍ନାଦେଶ ଅନୁଯାୟୀ କେରଳରୁ ବ୍ରାହ୍ମଣ ଆସି ଶ୍ରୀଜୀଉଙ୍କ ପ୍ରାଣ ପ୍ରତିଷ୍ଠା କରିଥିଲେ। ସେହି ସ୍ଥାନ ଏବେ ଜାଗୁଳେଇପାଟଣା ଭାବେ ପ୍ରସିଦ୍ଧି ଲାଭ କରିଛି। ହେଲା ଭୋଗ କ୍ଷେତ୍ର, ଯିଏ ଯେଉଁ ଭୋଗ ଖାଏ ଏଇଟା ହେଉଛି ଯୋଗ କ୍ଷେତ୍ର, ତେଣୁ ଅଛି ଏଇ ଏକାମ୍ବର କ୍ଷେତ୍ର ଯୋଗ କ୍ଷେତ୍ର। କେମିତି ଏତେ ନିମନ୍ତେ ସ୍ୱୟଂ ପ୍ରକଟିତ ହୋଇଥିଲେ ଯାହା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପରେ ଯାହା ଏଠି ଅଦାବଧି ପୂଜା ପାଉଛନ୍ତି, ଇଏ ସେହି ସମୟର, ସେଇ 300-400 ବର୍ଷ ତଳର, ଯେତେବେଳେ ଉତ୍କଳର ଗଜପତି ଦିବ୍ୟସେନ ଦେବ ଥିଲେ ସେହି ସମୟରୁ ମୂର୍ତ୍ତି ଅଦ୍ୟାବଧି ଅଛି। ପୁରୀ ଶ୍ରୀକ୍ଷେତ୍ରରେ ଯେଉଁ ହୁଏ ଆମର ଯେଉଁ ନବକଳବର ହୁଏ, ସେ ନବକଳବରେ ସେଠି ନୂଆ ବିଗ୍ରହ ତିଆରି ହୁଅନ୍ତି, କିନ୍ତୁ ୟାଙ୍କର ସେହି ବିଗ୍ରହ ଅଛନ୍ତି, ସେହି 300-400 ବର୍ଷ ତଳର ସେହି ବିଗ୍ରହ ଏବେ ପୂଜା ପାଉଛନ୍ତି। ୟାଙ୍କର ତାଙ୍କର ନବକଳବର ହୁଏ, ୟାଙ୍କର କପଡ଼ା ଉଲାଗି ହୁଏ, ନୂଆ ପୁଣି କପଡ଼ା ବାହାରିକରି ନୂଆ କପଡ଼ା ତିଆରି, କିନ୍ତୁ ବିଗ୍ରହ ସେହି ଅଛନ୍ତି, ସେହି ବ୍ରହ୍ମ ଅଛନ୍ତି, ତା'ର ପରିବର୍ତ୍ତନ ଏଠି ହୁଏ ନାହିଁ। ଏଠି ବର୍ତ୍ତମାନର ସମସ୍ୟା ଠାକୁରଙ୍କର ରଥଯାତ୍ରା ହେଉଛି, କିନ୍ତୁ ବଡ଼ଦାଣ୍ଡର ବହୁ ଅବ୍ୟବସ୍ଥା, ରାସ୍ତାର କୌଣସି ସୁବିଧା ନାହିଁ। ରଥଯାତ୍ରାଟି ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଇ ଜିଲ୍ଲାସ୍ତରୀୟ ନହେଇ ଲୋକାୟତ ଭାବରେ, ଗ୍ରାମାଞ୍ଚଳ ଭାବରେ ହେଉଛି, ଏହାକୁ ଜିଲ୍ଲାସ୍ତରରେ ପରିଣତ ପହଞ୍ଚାଇବାଟା କିଛି ବିଳମ୍ବ ହେଉଛି, ଏବଂ ରଥ କାଠ ଆମକୁ ମିଳୁନି, ବହୁ ସମସ୍ୟା ହେଉଛି। ତେଣୁ ୟା ପାଇଁ ଆମେ ଠାକୁରଙ୍କ ପାଖରେ ବା ସମସ୍ତ ଉକ୍ତ ପଦରେ ଥିବା ସମସ୍ତ ମାନଙ୍କୁ ଆମେ ଅନୁରୋଧ କରୁଛୁ ୟାକୁ କେମିତି ଉଚ୍ଚ ସ୍ତରକୁ ପହଞ୍ଚାଇବା ପାଇଁ। ଶ୍ରୀଜଗନ୍ନାଥଙ୍କ ଏଭଳି ପୂର୍ଣ୍ଣ ବିଗ୍ରହ ପୁରା ବିଶ୍ୱରେ ବିରଳ, ତେଣୁ ପ୍ରଭୁଙ୍କ ଏଭଳି ବିଗ୍ରହ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଆସିଥାନ୍ତି ଭକ୍ତ। 2 ବର୍ଷ ପରେ ଚଳିତ ବର୍ଷ ଏଠାରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଭକ୍ତଙ୍କ ମନରେ ଉତ୍ସାହ କହିଲେ ନ ସରେ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତା, ଅର୍ଗସ୍ ନ୍ୟୁଜ୍।